ରାନ୍ଧମା ଆଲୁ ବାଇଗନ୍ ମୂଲା ତରକାରୀ ସେଥିଲାଗି ମୁଇଁ ଗ୍ୟାସ୍ ଅନ୍ କରି କରି କଢ଼େଇ ଗରମ କରବାକେ ଛାଡ଼ି ଦେଇଛେ। କଢ଼େଇ ଗରମ ହଉ ତାପରେ ଆମେ ରାନ୍ଧବା ଷ୍ଟାର୍ଟ କରମା। ତ ଇନ କଢ଼େଇ ଗରମ ହେଲା କରି ମୁଇଁ ତେଲ ପକେଇ ଦେଇଛେ। ତେଲ ଗରମ ହଉ ତାପରେ ଆମେ ବାକି ଜିନିଷ ପକାମା। ତ ଇନ ଆମର ତେଲ ଗରମ ହେଇଗଲାନ ତାପରେ ପକାମା ଇନ କିଛି ସୋର୍ଷ। ତ ଇନ ଆମର ସୋର୍ଷ ଭଲସେ ଫୁଟି ଗଲାନ ତାପରେ ପକାମା ଇନ କିଛି କଞ୍ଚା ମିର୍ଚା ମୁଇଁ ଥାଲ କରିକି ରଖିଥିଲି ପକେଇ ଦେଇଛେ। ତାପରେ ପକାମା ଏତର ଉପରେ ବାଇଗନ୍। ତାପରେ ପକାମା ଏତର ଉପରେ ନୁନ୍। ଏନ ମୁଇଁ ନୁନ୍ ମୋର ହିସାବରେ ପକଉଛେ ତମେ ତମ ହିସାବରେ ପକାବ। ତାପରେ ସବୁ ଜିନିଷ ଟିକେ ଭଲସେ ମିଶେଇ ଦେମା। ତମେ ଇନ ଗୋଲା ଗୋଲା ଛଅଟା ଟମାଟର ଦେଇ ଦେଇଛେ। ଆଲୁ ବାଇଗନ୍ ମୂଲା ଟମାଟର ଟିକେ ଲାଗ୍ସି। ତମେ ଚାହିଁଲେ ଟମାଟରକେ କାଟି କରି ପକେଇ ପାରବ। ମୁଇଁ ହେନ୍ତା ଏକା ପକେଇ ଦେଇଛେ। ତ ଇନ ଆମର ବାଇଗନ୍ ବି ସିଝି ଗଲାନ ଆଉ ଟମାଟର ବି ତେଲେ ତେଲେ ପୁରା ଭଲସେ ସିଝି ଯାଇଛେ। ତ ଏଇଟାକେ ମୁଇଁ ବିଲେଇ ଦେସି ଏବେକା। ତମେ ଇନ ବାଇଗନ୍କେ ଭଲସେ ମିଶେଇ ଦେଇଛେ ବିଲେଇ କରି। ତାପରେ ପକାମା ଏତାର ଉପରେ ଦେଖ ମୁଁ ସିଝେଇକି ରଖିଥିନି ଆଲୁ ଆଉ ମୂଲାକେ ଆଉ ଛାନିକି ରଖିଛେ ଏତାର ଉପରେ ପକାମା। ତମେ ବି ଆଲୁ ଆଉ ମୂଲାକେ ଟିକେ ଆଗ ସିଝେଇ ଦେବ। ବାଇଗନ୍ ତ ହେନ୍ତା ବି ସିଝି ଯାଏସି। ତାପରେ ଏଟାକେ ସବୁକେ ଭଲସେ ମିଶେଇ ଦେମା। ତାପରେ ପକାମା ଏତାର ଉପରେ ହଳଦି ପାଉଡର। ତମେ ଇନ ହଳଦି ପାଉଡର ଆଉ ଜିରା ପାଉଡର ଆଉ ମିର୍ଚା ପାଉଡର ଟିକେ ପକେଇ ଦେଇଛେ। ଏସବୁକେ ମିଶେଇ ଦେମା। ଆଲୁ ବାଇଗନ୍ ମୂଲାରେ ବେଶୀ ମସଲା ମୋତେ ଭଲ ନାଇଁ ଲାଗେ ସେଥିଲାଗି ମୁଁ ଇନ କମ୍ କମ୍ ପକେଇଛେ। ସେଟାକେ ମୁଁ ପାଞ୍ଚ ଛଅ ମିନିଟ୍ ଲାଗି କଷି ଦେଇଛେ। ତାପରେ ପକାମା ଏତେ ଉପରେ ପାନ୍। ତମେ ବି ଟିକେ କଷି ଦେବ ପକାଲା ପରେ ସବୁ ଜିନିଷ ପାଞ୍ଚ ଛଅ ମିନିଟ୍। ସେଇନ ମୁଁ ଗୋଟେ କିନା ପାନ୍ ପକଉଛେ ବେଶୀ ପାନ୍ ନାଇଁ ପକେ। ତାପରେ ସବୁ ଜିନିଷକୁ ଟିକେ ଭଲସେ ମିଶେଇ ଦେମା। ତାପରେ ସବୁ ଜିନିଷ ଟିକେ ଭଲସେ ଡବକୁ ଆର୍ କେ ଯଦି ଚାହୁଁଥିବ ବେଲେ ତାର ଉପରେ ଚଣ୍ଡି ପତ୍ର ପକେଇ ଦେବ ମୋର ପାଖେ ନାଇଁ ନା ସେଥିଲାଗି ମୁଇଁ ନାଇଁ ପକାବାର। ତ ଇନ ରେଡ଼ି ହେଇଗଲା ଗରମ ଗରମ ଆଲୁ ବାଇଗନ୍ ମୂଲା ତୁନ୍। ଆଜିର ରେସିପି ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବ। ଏନ୍ତା ନୂଆ ନୂଆ ରେସିପି ଭିଡ଼ିଓ ଦେଖ୍ବାକେ ଆଉ ଶିଖ୍ବାକେ। ସବୁବେଳେ ମସଲା ମସଲି ଖାଇବାଟା ଭଲ ନାଇଁ ସେ ଦିନେ ବେଲେ ଏନ୍ତା ସତିଲି କରି ବି ଖାଇବାର କଥା। ବହୁତ ଲୋକ କହେସନ୍ କି ଆମେ ମୂଲା ବାଇଗନ୍ ନେଇଁ ଭଲ ନାଇଁ ଲାଗେ ବୋଲି। ଥରେ ଏନ୍ତା ରାନ୍ଧିକରି ଖାଇ ଦେଖ ଆଉ କମେଣ୍ଟ କର କେନ୍ତା ଲାଗ୍ଲା ଯେ ତମ୍କେ। ତ ତମର୍ ପାସ୍କେ ଗୋଟେ ନୂଆ ରେସିପିରେ ଆସ୍ମି ସେତେବେଳେ ତ ବାଇ ସାଙ୍ଗମାନେ।